সাবসক্রাইব করু এবে আমার চ্যানেল আপ প্রেস বেল বেলাইকন কু যাওয়ার লেটেস্ট ভিডিওর নোটিফিকেসন আপন মানুষ সর্বপ্রথমে মিয বন্ধুগণ বন্ধুগণ আপন মানুষ আমিট্যুব চ্যানেল স্বাগত বন্ধুগণ ঘর রয়ে গোটে জায়গার কি গোটে লবঙ্গ রকি দি টা পয়সার এতে আসব যে শু আপন টয়সার কেবে অভাব হব যদি আমি আপনার কবু মানিষ জীবন সবুলে মানুষ সুখ শাতে রে চাই ସେଥିପାଇଁ ମଣିଷକୁ ବହୁତ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼େ ବେଳେବେଳେ ଅନେକ ପରିଶ୍ରମ କରି ମଧ୍ୟ ମନୁଷ୍ୟ ତା ଜୀବନରେ ସଫଳତା ପ୍ରାପ୍ତ ତ କରିନିଏ ଆଉ ବେଳେବେଳେ ସଫଳତା ତାକୁ ମିଳି ମଧ୍ୟ ନଥାଏ ଅନେକ ବାଧାବିଘ୍ନ ଦେଇ ମଣିଷକୁ ଗତି କରିବାକୁ ପଡ଼େ ସେଥିପାଇଁ ଆମେ ବହୁତ ସାରା ଉପାୟ କରିଥାଉ କି କେମିତି ସହଜ ସରଳରେ ଆମେ ଧନକୁ କମାଇ ପାରିବା ଯାହାଦ୍ୱାରା ଆପଣଙ୍କ ଘର ଉପରେ ଥିବା ଖରାପ ନଜର ଦୂର ହୁଏ ଆପଣଙ୍କର ମାନସିକ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ ଆଜି କିଛି ଉପାୟ ବିଷୟରେ କହିବୁ ଯାହାକୁ ଆପଣ ପାଳନ କରିକି ଆପଣ ମଧ୍ୟ ଭାଗ୍ୟଶାଳୀ ବନିପାରିବେ ସେଥିପାଇଁ ଆପଣ କ'ଣ କରିବେ କି ଶନିବାର ଏବଂ ରବିବାର ଦିନ ପାଞ୍ଚଟି ଲବଙ୍ଗ ତିନୋଟି କର୍ପୁର ତିନୋଟି ଅଳେଇଚକୁ ନେଇ ଧୂପଦାନୀ ଯେଉଁଥିରେ ଆପଣ ଧୂପ ଦେଉଛନ୍ତି ଧୂପଦାନୀରେ ରଖିକି ଜଳାନ୍ତୁ ଏହା ଜଳେଇକି ଘରର ସମସ୍ତ ରୁମ୍ରେ ନେଇକି ବୁଲାନ୍ତୁ ଯେତେବେଳେ ଏହା ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇଯିବ তেবে সে পাউশ কু পার মুখ্য দ্বারে মানে ঘরের সামনা ফ্রন্ট সেইটি আপনার ছিঁচি দিবু যা দ্বারা ঘরের নকারাৎমক উর্জা সব নষ্ট হব তা যদি কিন্তু খারাপ নজর আপনার ঘর উপরে পড়েছি তো সেসব সেইটি কটি যদি আপনার নিজ কুণ্ডীদের শুক্রর প্রভাবক মজবুত করা চাই তে নিহতি ভাবে উপচার করত শুক্রবার দিন গোটে পাত্রের ଦୁଇଟି ସବୁଜ ଅଳେଇଚ ନିଅନ୍ତୁ ତାକୁ ଭଲ ଭାବରେ ଫୁଟି ଦିଅନ୍ତୁ ପାଣିଟା ଫୁଟିକି ଯେମିତି ଅଧା ହୋଇଯିବ ଆପଣ ଗାଧଉଥିବା ପାଣିରେ ସେ ପାଣିକୁ ମିଶାନ୍ତୁ ଏ ଉପାୟ କରିବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି ଶୁକ୍ର ଗ୍ରହ ମଜବୁତ ହେବା ଦ୍ୱାରା ଧନର ରାସ୍ତା ଆପଣଙ୍କର ଖୋଲିଥାଏ ଶୁକ୍ର ଗ୍ରହ ମଜବୁତ ହେବା ଦ୍ୱାରା ଆପଣ ସୁଖୀ ମଧ୍ୟ ହୁଅନ୍ତି ତ ଏ ଉପାୟକୁ ଆପଣ ସେକେଣ୍ଡରେ କରିପାରିବେ আপনার যদি ব্যবসায় আকিরি ক্ষেত্রে উন্নতি দরকার বা চাকি ক্ষেত্রে বা ব্যবসায় ক্ষেত্রে উন্নতি মিলুনি পাই আ বারম্বার চিন্তিত র যে আর্থিক সমস্যা ঘরে উপুজুছি সে গোটে অলৈচরু দুইটি মঞ্জি বাহার করে সেশ্রি মিশাই কি ওস্ত গছ পাখানে রক্ষি আসতু আজর মনস্কামনা কু তা সেই গছ পাখর ফেরিকি বুলিকি আসে গছক দেখা থইবে সিধা পড়াই আসবে ଦେଖିବେ ଡେଫିନେଟଲି ଆପଣଙ୍କର ମନସ୍କାମନା ପୂରଣ ହେବ ଆପଣ ଏ ଉପାୟକୁ ଶୁକ୍ରବାର କିମ୍ବା ଅନ୍ୟ ଯେକୌଣସି ଦିନ ମଧ୍ୟ କରିପାରିବେ କିଛି ଦିନ ଭିତରେ ଆପଣଙ୍କୁ ଖୁସି ଖବର ମିଳିବ ନିହାତି ଭାବରେ ହଳଦିଆ କପଡ଼ାରେ ହଳଦିଆ ଅଳେଇଚକୁ ବାନ୍ଧି ତକିଆ ତଳେ ରଖିକି ଶୋଇପଡ଼ନ୍ତୁ ସକାଳୁ କୌଣସି ବାହାର ଲୋକଙ୍କୁ ସେ ଅଳେଇଚ ଖାଇବାକୁ ଦିଅନ୍ତୁ ଏପରି କରିବା ଦ୍ୱାରା କାମରେ ଆପଣଙ୍କର ଯେଉଁ ବାଧାବିଘ୍ନ ଆସୁଛି ଅଫିସ୍ କ୍ଷେତ୍ରରେ ହେଉ ଜବ୍ କ୍ଷେତ୍ରରେ ହେଉ ଯାହା ବି ବାଧାବିଘ୍ନ ଆସୁଛି ଧୀରେ ଧୀରେ ସେସବୁ ଦୂରେଇଯିବ তো আশা করুচি আমি ছোট ছোট টিপস আজ আপনাকে নিহতি ভাল লাগি ভিডিও কমিটি লাগলে আমাকে কমেন্ট করি জু চ্যানেল নয় চ্যানেল ধন্যবাদ